सृष्टि स्थिति विनाशायनं शक्तिभूते सनातनी गुणाश्रिए गुणमे माँ नारायणी नमस्तुते ओ सर्वंगल मंगल्ये शिवे सर्वाथसाधि शरण्ये त्रंबके गौरी नारायणी नमस्तुते सर्वप्रथमे माँ मंगला जगज्जननी महामाया जोगमाया चरण जुगल अनंत कोटि प्रणाम ମୁଁ ଦୁଇ ହଜାର ଛଅ ମସିହାରେ ମାଆଙ୍କର ପ୍ରତିଷ୍ଠା ଦିନଠୁ ମନ୍ଦିରରେ ପୂଜକ ହିସାବରେ କାର୍ଯ୍ୟରତ ଅଛି ମୋର ଅନୁଭୂତି ଅନେକ ଅଛି ମାଆଙ୍କର ଅଲୌକିକତା ବି ଅନେକ ଅଛି କାରଣ ମାଆ ଏଠି ଅନେକ ଭକ୍ତଙ୍କର ମନମାଂଛା ପୂରଣ କରିଛନ୍ତି ଅପୁତ୍ରିକର ପୁତ୍ରଲାଭ ହୋଇଛି ଅନେକ ସନ୍ତାନଙ୍କର ବିବାହ କାର୍ଯ୍ୟ ହୋଇଛି ଅନେକ ପୁଅ ଝିଅ କର୍ମରତ ମାନେ ବେକାରୀ ଥିଲେ ସେମାନେ କର୍ମରତ ହେଇଛନ୍ତି ଏବଂ ମନ ଭିତରେ ଯିଏ ଯାହା ଚିନ୍ତା କରିଛି ସେ ନିଶ୍ଚିତ ଭାବରେ ପାଇଛି ଏଠି ଡାକ ଦେଲେ ମା ଓ କରନ୍ତି ତେଣୁ ମୋର କହିବା କଥା ଆମ ସମାଜ ବର୍ତ୍ତମାନ ଯେଉଁ ଅବକ୍ଷୟ ସ୍ତରକୁ ଯାଉଛି ଆମେ ସମସ୍ତେ ଆମର ବର୍ତ୍ତମାନ ସଚେତନର ଆବଶ୍ୟକତା ଅଛି ତେଣୁ ଏଇ ସଚେତନତା ଭିତରେ ଆମେ ଯଦି ସମସ୍ତେ ମାଙ୍କର ଚରଣାଶ୍ରିତ ହେବୁ ନିଶ୍ଚିତ ମା ଆମର ଦୁଃଖ ଦୂର କରିବେ ଏବଂ ଆମକୁ ସଦ୍ବୁଦ୍ଧି ଦେବେ ମନ୍ଦିର ବାବଦରେ ଏ ବା ବୃନ୍ଦାବତୀ ବିହାର ବାସିନ୍ଦା ଶ୍ରୀଯୁକ୍ତ ଉପେନ୍ଦ୍ର ପାତ୍ର ମହୋଦୟ ହଠାତ୍ ଦିନେ ସ୍ୱପ୍ନାଦେଶ ହେଲା ତେଣୁ ସେ ସ୍ୱପ୍ନାଦେଶକୁ ପୂରଣ କରିବାକୁ ଯାଇ ଦୁଇହଜାର ମସିହାରୁ ଦୁଇହଜାର ଛଅ ମସିହା ପର୍ଯ୍ୟନ୍ତ ତାଙ୍କର ପ୍ରଚେଷ୍ଟାରେ ଏ ମନ୍ଦିର ଏଠି ପ୍ରତିଷ୍ଠିତ ହେଲା ପ୍ରତିଷ୍ଠିତ ପରେ ସିଏ ପୁଣି ପ୍ରତିଷ୍ଠା କାର୍ଯ୍ୟ ବନ୍ଦ ରଖିଥିଲେ ତାଙ୍କର ଜଣେ ଜ୍ୟେଷ୍ଠକନ୍ୟା ତାଙ୍କର ବିବାହ କାର୍ଯ୍ୟ ସମାପନ ହେଲେ ମାଆଙ୍କର ସେ ପ୍ରତିଷ୍ଠା କରିବେ ଯାହା ହଉ ମାଆ ତାଙ୍କର ବିବାହ କାର୍ଯ୍ୟ ସମ୍ପାଦନ କଲେ ତାପରେ ସିଏ ସେହି ବର୍ଷ ମନ୍ଦିର ପ୍ରତିଷ୍ଠା କଲେ ଦୁଇ ହଜାର ଛଅ ମସିହା ଜୁନ୍ ସତର ଅଠର ଉଣେଇଶ କୋଡ଼ିଏ ଦୀର୍ଘ ଚାରି ଦିନ ଧରି ପ୍ରତିଷ୍ଠା କାର୍ଯ୍ୟ ଚାଲୁ ରହିଲା ଏବଂ ବିଭିନ୍ନ ପ୍ରାନ୍ତରୁ ବିଭିନ୍ନ ଗ୍ରାମାଞ୍ଚଳରୁ ସହରାଞ୍ଚଳରୁ ଅନେକ ଜ୍ଞାନୀ ଗୁଣୀ ପଣ୍ଡିତମାନେ ଆସିଥିଲେ ଏବଂ ପ୍ରତିଷ୍ଠା ସାରି ଯିବା ପରେ ମୁଁ ସେଇ ଦିନଠୁ ଏଠି ପୂଜକ ଭାବରେ ନିଯୁକ୍ତି ଅଛି ଏବଂ ତା ସହିତ ମୋର ପରିବାର ମଧ୍ୟ ଏ ମନ୍ଦିରରେ ସମ୍ପୂର୍ଣ୍ଣ ଭାବରେ ନିଯୁକ୍ତ ଅଛନ୍ତି ତେଣୁ ମାଆଙ୍କର କ'ଣ ଆଉ କହିବି ଯେ ମାଆ ହେଉଛନ୍ତି ସୃଷ୍ଟି ସ୍ଥିତି ବିନାଶନା ଶକ୍ତିଭୂତେ ସନାତୀ ଗୁଣାଶ୍ରୟେ ଗୁଣମୟେ ମା ନାରାୟଣୀ ନମସ୍ତୁତେ ମାଆ ସୃଷ୍ଟି କରିପାରନ୍ତି ସ୍ଥିତି କରିପାରନ୍ତି ସଂହାର ବି କରିପାରନ୍ତି ତେଣୁ ମାଆଙ୍କ ପାଖରେ କୁପୁତ୍ର ଜାଏତେ କୁଚିତ ବି କୁମାତା ନଭବତୀ ପୁଅ କୁପୁତ୍ର ହିଁ ପାରେ କିନ୍ତୁ ମାଆ କେବେ କୁମାତା ନୁହଁ ତେଣୁ ମାଆଙ୍କର ଯେଉଁ ମହିମା ଯେଉଁ ଗୁଣ ଗାରିମା ଯେଉଁ ଅଲୌକିକ ଶକ୍ତି ଅଛି ଆମେ ଭକ୍ତ ମାଧ୍ୟମରେ ବା ମୁଁ ପୂଜକ ଭାବରେ ତାହା ମୋ ପକ୍ଷରେ ବର୍ଣ୍ଣନା କରିବା ମାନେ ଅସଙ୍ଗତ ବା ବର୍ଣ୍ଣନା କରିବାର ଧୃଷ୍ଟତା ହେବ ବୋଲି ମୁଁ ମନେ ମନେ ଅନୁଭବ କରୁଛି